ଜୟ ଜଗନ୍ନାଥ। ଆଜି ଆମେ ଯିବା ତିରୁପତି ବାଲାଜୀ। ଏଇଟା ମୋର ପ୍ରଥମ ବ୍ଲଗ୍। ଦେଖନ୍ତୁ, ଆମେ ବର୍ତ୍ତମାନ ତିରୁପତି ବାଲାଜୀରେ ପହଞ୍ଚିକିରି, ଏଇଟା ଏବେ ଏଲିପିରି ଜାଗା। ତିରୁପତି ଆମେ ରେଲୱେ ଷ୍ଟେସନରୁ ଏଲିପିରି ଆସିଛୁ। ଏଇଠି ଯେଉଁ ଗେଟ୍ଟା ଦେଖାଯାଉଛି, ଏଇପଟେ ହିଁ ଉପରକୁ ଯାଆନ୍ତି, ତିରୁମାଲା, ଯେଉଁଠି ଭଗବାନ ବାଲାଜୀ ଅଛନ୍ତି। ଆମେ ବର୍ତ୍ତମାନ ସେଇଠିକି ଯିବା। ଏଠି ଦେଖନ୍ତୁ, ଆମେ ଟିକେ ଜଳଖିଆ ଖାଇଦେବା ବର୍ତ୍ତମାନ। ଦୋସା, ବଡ଼ା ମୁଁ ନେଇଯାଇଛି। ଟିକେ ଜଳଖିଆ ଖାଇସାରିଲା ପରେ ମୁଁ ଟିକେଟ୍ ନେବାକୁ ବାହାରିଗଲି। ଆକ୍ଚୁଆଲି ଏଠି ଗୋଟେ ଟିକେଟ୍ ମିଳୁଛି, ଏସ୍ଏସ୍ଡି ଟିକେଟ୍, ଯେଉଁଟାକି ସର୍ବଦର୍ଶନ ଟିକେଟ୍। ଏଇଟା ବିଲକୁଲ ଫ୍ରି ଅଛି। ଆପଣ ଯଦି ବିନା ଟିକେଟ୍ରେ ଯାଇକରି ଲାଇନ୍ରେ ଲଗାଇବେ, ତାହେଲେ ସେଇଟା କ'ଣ ନା 12ରୁ 15 ଘଣ୍ଟା ଲାଗିଯିବ ବିନା ଟିକେଟ୍ରେ ଯଦି ଯିବେ ହେଲେ। ଆଉ ଏଇଟା ଟିକେଟ୍ ନେଇକି ଯିବେ ଯଦି, 4ରୁ 5 ଘଣ୍ଟା ଭିତରେ ଆପଣ ଦର୍ଶନ ହେଇଯିବ। ଏଇଟା ବିଲକୁଲ ଫ୍ରି ଅଛି। ଆପଣ ତଳୁ ଟିକେଟ୍ ନେଇଯାଆନ୍ତୁ, ଏସ୍ଏସ୍ଡି ଟିକେଟ୍ ଏଇଟା। ଉପରେ ଆରାମସେ 4-5 ଘଣ୍ଟା ଭିତରେ ଆପଣ ଦର୍ଶନ ହେଇଯିବ। ଦେଖନ୍ତୁ, ମୁଁ ଟିକେଟ୍ ନେଇଗଲି। ବର୍ତ୍ତମାନ ଟିକେ ଖାଇ ଦେଇକିରି ଆମେ ବାହାରି ପଡ଼ିଲୁ। ବର୍ତ୍ତମାନ ଏପଟେ ଫୁଟପାଥ୍, ଏପଟେ ବର୍ତ୍ତମାନ ଆମେ ଷ୍ଟେପ୍ରେ ଯିବୁ। ସେ ଯେଉଁ ଗେଟ୍ ଦେଖୁଛନ୍ତି, ସେପଟେ ବସ୍ ଫସ୍ ଯାଏ, ଗାଡ଼ି, ନିଜର ପର୍ସନାଲ୍ ଗାଡ଼ିରେ ଯାଇପାରିବେ। କିନ୍ତୁ ମୁଁ ଟିକେ ଷ୍ଟେପ୍ରେ ଯିବି ଭାବିଲି। ଏଇ ଷ୍ଟେପ୍ରେ ଗଲି ବର୍ତ୍ତମାନ। ଦେଖନ୍ତୁ, ଏଠି ପୂଜା ଅର୍ଚ୍ଚନା କରନ୍ତି। ପ୍ରଥମ ଷ୍ଟେପ୍ରେ ନଡ଼ିଆ ଫଡ଼ିଆ, ଫୁଲ ଫୁଲ ଯାହା ଦେଇକିରି ପୂଜା ଅର୍ଚ୍ଚନା କରିକିରି ଏଇଠୁ ଷ୍ଟେପ୍ରୁ ଜର୍ଣ୍ଣିଟା ଆରମ୍ଭ ହେଇଯିବ। ଟୋଟାଲ ଷ୍ଟେପ୍ ଯେଉଁ ଅଛି, 3550 ଷ୍ଟେପ୍ ଏଠୁ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଗୋଟେ ଏଠି ଏଇଟା ଗୋଟେ ଗେଟ୍ ଟାଇପ୍ର ଅଛି। ଏଠି ଏମିତିଆ ଦୁଇଟା ତିନିଟା ଗେଟ୍ ପଡ଼ିବ। ସିଡ଼ିରେ ବର୍ତ୍ତମାନ ଚାଲୁ। ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଥରେ ଆସିକି ଦେଖନ୍ତୁ, ବହୁତ ମଜା ଲାଗିବ ଷ୍ଟେପ୍ରେ ଗଲା ମାନେ। କିନ୍ତୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ, ବହୁତ ସମୟ ବି ଲାଗିବ ଆପଣଙ୍କୁ, କାହିଁକିନା ଏଠୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଆପଣ ରେଷ୍ଟ ନେଇ ନେଇଯିବେ। ଏ ଦେଖନ୍ତୁ, 200 ଷ୍ଟେପ୍ ପଳେଇ ଆସିଲା ବର୍ତ୍ତମାନ। ଏ ସାଇଡ଼୍ରେ ଲେଖା ଯାଇଥିବ। ଆପଣ ପୁରା ଚଢ଼ି ଚଢ଼ି ଯିବେ। ରାସ୍ତାରେ ସବୁ ମିଳିବ ଆପଣଙ୍କୁ। ପାଣି ମିଳିବ, ସ୍ନାକ୍ସ ମିଳିବ, ଖାଇବା ଫାଇବା ସବୁ ଏମିତି ବି ସ୍ନାକ୍ସ ଜିନିଷ ଅଛି। ଟଏଲେଟ୍ର ସୁବିଧା ଅଛି। କିଛି ଅସୁବିଧା ନାହିଁ। ଆପଣ ମଝିରେ ଯେଉଁଠି ଆପଣ ଟାୟାର୍ଡ଼ ହେଇଯିବେ, ସେଠି ରେଷ୍ଟ କରିବେ। ବର୍ତ୍ତମାନ ସାଇଡ଼୍ରେ ଲେଖା ଯାଇଥିବ ଆପଣ କେତେ ଷ୍ଟେପ୍ ଚଢ଼ିଲେ। ଦେଖନ୍ତୁ, 400 ଷ୍ଟେପ୍ ଚଢ଼ିଲେ, ଆଉ ଏତିକି ଷ୍ଟେପ୍ ଅଛି, ଏମିତି ଲେଖା ଯାଇଥିବ। ଧୀରେ ଧୀରେ ଏବେ ଆସିଲା ପରେ ଆମେ ବର୍ତ୍ତମାନ ପାଖାପାଖି ଆସିଗଲୁଣୁ। ଦେଖନ୍ତୁ, ଏବେ ଦୁଇ ଜଣ ଆମେ ଆସୁଛୁ। ଏବେ 1000 ଷ୍ଟେପ୍ ପାଖାପାଖି ପଳେଇ ଆସିଲୁଣୁ, 1000ଟା। ଆମେ ବି ଟିକେ ଟାୟାର୍ଡ଼ ହେଇଗଲୁଣୁ ଟିକେ। ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବୁ ଭାବୁଛୁ। ଏଠୁ ଟିକେ ବସି ପଡ଼ିବା। ଏଠି ଦେଖ, ଟିକେ ରେଷ୍ଟ ନେଇଗଲୁ, କାହିଁକିନା 1000 ଆସିଲା ପରେ ଟିକେ ଟାୟାର୍ଡ଼ ଲାଗେ। ତାପରେ ଦେଖନ୍ତୁ, ଆମେ ଉପରକୁ ଗଲା ପରେ ଏଇଠି ଏଇଠି ଦେଖନ୍ତୁ, ଡିଷ୍ଟାନ୍ସ ଟୁ ତିରୁମାଲା ଲେଖା ହେଇଛି। ତିରୁମାଲା ଉପରକୁ ଯିବା ପାଇଁ 8 କିଲୋମିଟର ଆହୁରି ବାକି ଅଛି। ଆମେ 4 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। 1150 ଷ୍ଟେପ୍ ହେଇଛି। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ଗେଟ୍ ଆଉ ଗୋଟେ ଆସିବ। ଏଇଟା ଏମିତିଆ ଗୋଟେ ଗେଟ୍ ଆସିବ ଏଠୁ ଏଇଠୁ। ତାପରେ ଏଠି 2000 କିଲୋମିଟର, 2000 ଷ୍ଟେପ୍ ହେଇଯାଉଛି। 2000 ଷ୍ଟେପ୍ ପରେ ଆପଣ ଟିକେ ପ୍ଲେନ୍ ଆସିବ ଏମିତି। ଏମିତି ଦେଖନ୍ତୁ, ପୁରା ପ୍ଲେନ୍, ଆଉ ଷ୍ଟେପ୍ ଚଢ଼ିବା ନାହିଁ, ଏମିତି ପ୍ଲେନ୍ ଆସିଯିବ। ଇଏ ପାଖାପାଖି 700-800 ଷ୍ଟେପ୍ ଏମିତି ଆସିବ। ଏଇଠୁ ଟିକେ ରିଲାକ୍ସ ଆସିବ ଆପଣଙ୍କୁ, ପେନ୍ ବେଶୀ ହେବନି, ବହୁତ ଭଲ ଲାଗିବ ଏଠି। ଆଉ ଦୁଇ ସାଇଡ଼୍ ପୁରା ଜଙ୍ଗଲ ଅଛି। ଆପଣଙ୍କୁ ସବୁ ଜିନିଷ ଏଠି, ମାଙ୍କଡ଼ ଫାଙ୍କଡ଼, ହରିଣ, ମାନେ କିଛି ପଶୁ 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 ମିଳିବେ। ସେଥିପାଇଁ ଆପଣ ଏକା ଯିବେନି। ଯଦି ରାତିରେ ଯାଉଛନ୍ତି, ଏକା ଯିବେନି। ଏ ଦେଖନ୍ତୁ, ଗୋଟେ ଛୁଆ ମିଳିଗଲା ଆମକୁ। କେତେ କ୍ୟୁଟ୍ ଛୁଆ ଆମ ରାସ୍ତାରେ ମିଳିଗଲା। ସେ କେମିତି ଯାଉଛି ଦେଖ, ସେ ବ୍ୟାଗ୍ଟା ଘୋଷାଡ଼ି ଘୋଷାଡ଼ି ଯାଉଛି। ଇଏ ବର୍ତ୍ତମାନ ଗୋଟେ ହନୁମାନ ମନ୍ଦିର ମିଳିବ। ମଝିରେ ହନୁମାନଙ୍କର ମନ୍ଦିର ଆସିବ। ସେଠି ହନୁମାନ ମନ୍ଦିର ପରେ ଦେଖନ୍ତୁ, ଏଠି ଦେଖ, ହରିଣ, ହରିଣ। ଆଉ ଗୋଟେ ଏଇଟା କ'ଣ ସେଇ ପଶୁଟା, ମୁଁ ତ ନାଁଟା ଜାଣିପାରୁନି, ଯେଉଁ ଗଛରେ ଡେଉଁଛି ଏଇଟା। ଏଇଟା ଯଦି ନାଁ ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟରେ କୁହନ୍ତୁ ଏଇଟା କ'ଣ ଗୋଟେ ପଶୁ। କିନ୍ତୁ ମନେ କରନ୍ତୁ, ଏଠି ଆପଣ ଯଦି ରାତିରେ ଆସୁଛନ୍ତି, ଆମେ ତ ଦିନ ବେଳେ ଠିକ୍ ଅଛି, ରାତିରେ ଯଦି ଆସୁଛନ୍ତି, ତାହେଲେ ଆପଣ ଏକା ଆସିବେନି, ମାନେ ଗ୍ରୁପରେ ରହିବେ, ସାଥିରେ ହିଁ ରହିବେ। ଖୋଲା ଜାଗା, ଜଙ୍ଗଲ ଜାଗା। ଏମିତି ଆପଣଙ୍କୁ ମଝିରେ ଗୋଟେ ରୋଡ଼ ଆସିବ। ଏମିତି ରୋଡ଼ରେ କେତେ ବାଟ ଯିବାକୁ ପଡ଼ିବ। ରୋଡ଼ରେ ଗଲା ପରେ ଏଠି ଦେଖନ୍ତୁ, ଏଇଟା ପବନ ଚକି ଆସିବ। ଏଠି ପବନ କଳ ଗୁଡ଼ା ଦେଖାଯିବ ଦୁଇଟା। ସେଠି ଭଗବାନଙ୍କର ଆର ଇଲେକ୍ଟ୍ରିସିଟି ସବୁ ଭଗବାନ ପାଖକୁ ଯାଉଛି। ଏଇଟା ଲାଷ୍ଟ ଗେଟ୍ ଏଇଟା। यहाँ से स्टार्ट होता है स्टेप। ଏଇଠୁ 400 ଷ୍ଟେପ୍ କ'ଣ ଥିବ। ଏଇଟା ଲାଷ୍ଟ ଗେଟ୍। ଏଇ ଷ୍ଟେପ୍ରୁ, ଏଇ ଯେଉଁ ସିଡ଼ି ଅଛି, ଏଇ ପାଉଛରୁ କହୁଛନ୍ତି କ'ଣ ନା ଏମିତି ଆଣ୍ଠୁରେ ଯାଆନ୍ତି। ଦେଖନ୍ତୁ, ଯାଉଛନ୍ତି ଏମିତି ଆଣ୍ଠୁରେ କ'ଣ ଯାଆନ୍ତି ବୋଲି କହୁଛନ୍ତି। ସମସ୍ତେ ପ୍ରାୟ ଯାଆନ୍ତି ଏଠି। ତ ମୁଁ ବି ଟିକେ ଟ୍ରାଏ କରିଥିଲି, ଏମିତି ଆଣ୍ଠୁରେ କେତେ ଷ୍ଟେପ୍ ମୁଁ ଯାଇଥିଲି। ତାପରେ ଏଇଟା ଲାଷ୍ଟ ଷ୍ଟେପ୍। ତାପରେ ଆମେ ପହଞ୍ଚିବ, ୟା ପରେ ପରେ ଆମର ଉପରେ ତିରୁମାଲାରେ ପହଞ୍ଚିଯିବ। ଏ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ତିରୁମାଲା। ଏଠି ପହଞ୍ଚିକିରି ଆମେ ଟୋକନ୍, ଆଧାର କାର୍ଡ଼ ନେଇକି ଆସିଥିବେ। ଆଧାର କାର୍ଡ଼ ଦ୍ୱାରା ଆମେ ଗୋଟେ ଲକର୍ ବୁକ୍ କରିଦେଲୁ। ଲକର୍ ବୁକ୍ କରିଦେଲା ପରେ ସେଥିରେ ବ୍ୟାଗ୍ ଫ୍ୟାଗ୍ ରଖିକି, ତାପରେ ମୋର ଟିକେ ଲଣ୍ଡା ହେବାର ଥିଲା, ମୁଁ ଲଣ୍ଡା ହେଇଗଲି। ଲଣ୍ଡା ହେଇସାରିଲା ପରେ ତାପରେ ଫ୍ରେଶ୍ ଫ୍ରେଶ୍ ହେଇକିରି ବାହାରିଗଲୁ ଟିକେ ମାର୍କେଟ ବୁଲିବା ପାଇଁ। ସମୟ ଚଢ଼ା ଚଢ଼ି କରିକି ଟାୟାର୍ଡ଼ ହେଇଯାଇଥିଲୁ। ଦେଖନ୍ତୁ, ଏଠି ଟିକେ ଚା ପିଇଦେବା, ଟିକେ ଫ୍ରେଶ୍ ହେଇଯିବା। ଚା ପିଇ ସାରିଲା ପରେ ଆମେ ବର୍ତ୍ତମାନ ଏପଟେ ମାର୍କେଟରୁ ବୁଲି ବୁଲି ମନ୍ଦିର ପର୍ଯ୍ୟନ୍ତ ଯିବା। ଆଉ ମାର୍କେଟ ଏଇଟା ନା ବହୁତ ଇଏ ବଡ଼ ମାର୍କେଟ, ମାନେ ସାଇଡ଼ରେ ପୁରା କଣ୍ଟିନ୍ୟୁ ମନ୍ଦିର ପର୍ଯ୍ୟନ୍ତ ମାର୍କେଟ। ଆପଣ ସବୁ ଜିନିଷ ମିଳିଯିବ। ଛୋଟ ପିଲାଙ୍କ ଖେଳଣା ଫେଳଣା, ଡ୍ରେସ୍, ଏଠି ସବୁ ଜିନିଷ ମିଳିବ। ପୁରା ମନ୍ଦିର ଯାଏ ମାର୍କେଟ ଅଛି ସବୁ ଜାଗାରେ ଆପଣଙ୍କୁ। ଏ ଦେଖନ୍ତୁ, ଆପଣ ପଳେଇ ଆସିଲେ ବର୍ତ୍ତମାନ ଫାଇନାଲି ଗୋବିନ୍ଦା। ବର୍ତ୍ତମାନ ତିରୁପତି ବାଲାଜୀଙ୍କର ଗେଟ୍ ସାମ୍ନାରେ ସେ ଯେଉଁ ଗୋଲ୍ଡେନ୍ କଲର୍ ଦେଖାଯାଉ, ସେଇଟା ଗର୍ଭଗୃହଟା। ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠି ଦୀପ ଫିପ ଲଗାଇବାର ଯଦି ଅଛି, ଏଇଠି ଲଗାଇବେ ଆପଣ। ଦୀପ ଫିପ ଲଗେଇକିରି ପୂଜା ଅର୍ଚ୍ଚନା ଏଇଠି କରିବେ। ଏଇଠି ମନ୍ଦିରର ଜଷ୍ଟ ଗେଟ୍ ସାମ୍ନାରେ ଦୀପ ଲଗା ହେବ। ଦୀପ ଲଗାଇ ଏଠି ପୂଜା କରିଦେବେ। ପୂଜା କରିକିରି ତାପରେ ଆଗରେ ଯାହା ବୁଲାବୁଲି କରିବା କଥା, ଏଠି ବୁଲାବୁଲି କରିବେ। ଆଉ ଏଠି ବୁଲାବୁଲି କରିକିରି ଆମର ଟିକେ ରାତି ହେଇଗଲାଣି, ଲେଟ୍ ହେଲାଣି, ତ ଆମେ ଏଠି ପ୍ରସାଦ ସେବନ କରିବାକୁ ଗଲୁ। ଦେଖନ୍ତୁ, ପ୍ରସାଦ ସେବନ ଗଲା ଆସିକି ଗୋଟେ ବଢ଼ିଆ ସୁନ୍ଦର କେତେ ପେଣ୍ଟିଂ ଗୋଟେ ହେଇଛି ଏପଟେ ରାଇଟ୍ ସାଇଡ଼୍। ତାପରେ ଦେଖନ୍ତୁ କେତେ ଲୋକ ଏଠି ପ୍ରସାଦ ସେବନ ପାଇଁ। ପ୍ରସାଦ ସେବନ ଦେଖନ୍ତୁ କ'ଣ କ'ଣ ମିଳୁଛି ଏଠି। ଦେଖନ୍ତୁ, ଏଠି ବରା, ଚଟଣି, ତରକାରୀ ଗୋଟେ ଅଛି, ଆଉ ଗୋଟେ କ'ଣ ମିଠା ଜିନିଷ ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଠି କଦଳୀ ପତ୍ରରେ ଆପଣଙ୍କୁ ମିଳିବ ଭାତ, ତରକାରୀ, ଡାଲି। ଏଠି ସମ୍ବର ମିଳିବ, ଡାଲି ତ ମିଳିବନି, ଭାତ, ସମ୍ବର। ସମ୍ବର ପରେ ପରେ ଆପଣଙ୍କୁ ରସମ ଗୋଟେ ମିଳିବ। ଆଉ ସେ ଯେଉଁ ଚଲା ପାଣି, ବଟର ମିଲ୍କ, ସେଇଟା ବି ମିଳିବ। ବହୁତ ଖାଇବା ବହୁତ। ଆମର ସେଦିନ ଖାଇସାରିଲା ପରେ ଆମେ ତା ପରଦିନ ବାହାରି ଗଲୁ। ଦେଖନ୍ତୁ, ଏଠିକି ଆମର ଦର୍ଶନ ପାଇଁ ଆଇଲି। ଆମର ଏସ୍ଏସ୍ଡି ଟିକେଟ୍ ନେଇକିରି ଆମର ଗେଟ୍, ଏଇଟା ଏସ୍ଏସ୍ଡି ଟିକେଟ୍ର ଗେଟ୍। ଏ ଗେଟ୍ ପାଖରେ ଦେଖନ୍ତୁ କେତେ ଲୋକ ବସିଛନ୍ତି, ଅପେକ୍ଷା କରିଛନ୍ତି। ଆମେ ଏଇଠି ଭିତରକୁ ତ ମୋବାଇଲ ଏଲାଉଡ଼ ନାହିଁ। ମୁଁ ମନ୍ଦିରରୁ ଆସିଲା ପରେ ଦର୍ଶନ କରିକି ଆପଣଙ୍କୁ କହିବି କେମିତି ଦର୍ଶନ ହେଲା, କ'ଣ ହେଲା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଦର୍ଶନ କରି ପଳେଇ ଆସିଲୁଣୁ। ଆମର ଟିକେ ଭିଡ଼ କମ୍ ଥିଲା, ସେଥିପାଇଁ 3 ଘଣ୍ଟାର ଦର୍ଶନ ହେଲା। ସେ ଟିକେଟ୍ ଯୋଗୁରୁ ଆମର 3 ଘଣ୍ଟାର ଦର୍ଶନ ହେଇଗଲା। 3 ଘଣ୍ଟା, 3.5 ଘଣ୍ଟା ଭିତରେ ଦର୍ଶନ ହେଲା। ଆଉ ଦେଖନ୍ତୁ, ଆମର ଭଲରେ ଭଲରେ ଦର୍ଶନ ହେଲା। ଆମେ ଏବେ ବାହାରି ପଡ଼ିଲୁ ଆମର ରୁମ୍କୁ ଯିବା ପାଇଁ ଏଲି। Thank you, ବହୁତ ବହୁତ ଧନ୍ୟବାଦ ମୋର ପ୍ରଥମ ବ୍ଲଗ୍ ଦେଖିବା ପାଇଁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟରେ ଜଣାନ୍ତୁ ଆଗକୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବେ। ଜୟ ଜଗନ୍ନାଥ, ଗୋବିନ୍ଦା ଗୋବିନ୍ଦା।